जय जगन्नाथ। आज माछ बेसर सहित पखाଳ भात। पखाଳ ଆଉ ରହିବନି। ଯଦି ଘରେ କଂସେ ପଖାଳ ହେଇଥିବ ସିଏ ବି ସବୁ ସରିଯିବ। ଏମିତିକା ଝୋଳ ମାଛ ବେସର ସହିତ ପଖାଳ ଭାତ ସେ ଆଉ ପୁରା ମନ ଆତ୍ମା ଶାନ୍ତି ବି ହେଇଯିବ। ଏମିତି ନିଜେ ଘରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ନିଜେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ। ମୋ ମାଉସୀ ଖାଇଥିଲା, ସେ ଆଜି ଯାଏଁ ଭୁଲି ନାହିଁ। ତମେ ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ ମାଛ ବେସର ସହିତ କେତେ ସୁନ୍ଦର ଲାଗୁଛି। ପିସ୍ ବି ସାଇଜ୍ ବି ବହୁତ ସୁନ୍ଦର ଅଛି। ଆଣିଥିଲି ପୋହଳା ମାଛ, ସାଇଜ୍ ବି ଅଛି। ଦେଖନ୍ତୁ ସାଇଜ୍ ବି ବହୁତ ଅଛି, ମାଛ ବି ବହୁତ କ୍ୱାଲିଟି ବହୁତ ଭଲ ଅଛି। ଏବେ କ'ଣ କରିବା, ମାଛ ସହିତ ଲୁଣ ମିକ୍ସ କରିବା। ମୁଁ ହାତରେ ପକାଉଛି, ଅଧିକା ହେଇଯିବ କ'ଣ କରିବ, ସେଥିପାଇଁ ହାତରେ ପକାଉଛି। ମାଛ ଅନୁସାରେ ଲୁଣ ପକାଇବ। ତା କିଛି ହଳଦୀ ମିକ୍ସ କରିବା ଫାଷ୍ଟ। ତା ସହିତ ବର୍ତ୍ତମାନ କିଛି ମୁଁ ଅଦା ରସୁଣକୁ ପେଷ୍ଟ କରିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ କିଛି ତା ସହିତ କିଛି ମିକ୍ସ କରିବା। ସୋରିଷ ତେଲ ଦେଇକି ତାକୁ ମିକ୍ସ କଲେ ମାଛର ଯେଟା ଫ୍ରାଏ କରିବା ତାର ଟେଷ୍ଟଟା ବହୁତ କ୍ୱାଲିଟି ରହିବ। ଏଠି କିଛି ମୁଁ ଚିଲି ପାଉଡ଼ର ଦେଲି, ମାଛର ଫ୍ଲେଭର କଲର୍ଟା ବହୁତ ଭଲ ଆସିବା ପାଇଁ। ତାପରେ ସବୁ ମାଛକୁ ହାତରେ ମିକ୍ସ କରିଦେବା। ଦେଖନ୍ତୁ ମିକ୍ସ କଲାପରେ କେତେ ସୁନ୍ଦର କଲର୍ ଆସିଲା। ସାଇଜ୍ ସହିତ ମାଛର କଲର୍ ବହୁତ ସୁନ୍ଦର। ମାଛରେ ଏବେ ଦେଖନ୍ତୁ ଫ୍ରାଏ କଲି। ମୋ ପାଖରେ ଷ୍ଟାଣ୍ଡ ନାହିଁ, ମୁଁ ହାତ ଧରିକି କରୁଛି, ସେଥିପାଇଁ ମୁଁ ମାଛ ପକାଇବାକୁ ମୁଁ ଦେଖାଇ ପାରିଲି ନାହିଁ। କିଛି ସମୟ ସ୍ଲୋ ଗ୍ୟାସ୍ରେ ଆମେ କରିବା। ଏବେ ମୁଁ ପିଆଜ ପେଷ୍ଟ କରିଥିଲି, ପିଆଜ ପେଷ୍ଟ କିଛି ସମୟ ଫ୍ରାଏ ହେଲା ପରେ ଭଲସେ ତାକୁ ତେଲ ସହିତ ପିଆଜକୁ ମିକ୍ସ କରିବା। ପିଆଜ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ କରିଥିବା ଅଦା ରସୁଣ ପେଷ୍ଟକୁ ଆ ସହିତ ମିକ୍ସିଂ କରିବା। ମିକ୍ସିଂ କରିସାରିଲା ପରେ କିଛି ସମୟ ଗଲା ପରେ ଅଦା ରସୁଣ ପେଷ୍ଟକୁ ଆମେ ପିଆଜ ସହିତ ମିକ୍ସ ହେଲା ପରେ କିଛି ସମୟ ଏମିତି ମିକ୍ସ କରିବା ଲୋ ଫ୍ଲେମ୍ ଗ୍ୟାସ୍ ଦେଇକି। ତାପରେ ମୁଁ କିଛି ଟମାଟୋ ପେଷ୍ଟ କରିଥିଲି, ଟମାଟୋ ମିଶାଇ ଦେଇଛି, ଗୋଟେ ଭିଡ଼ିଓରେ ମୁଁ ଶୋ କରିପାରିଲି ନାହିଁ। କିଛି ହଳଦୀ ଗୁଣ୍ଡ ଦେବା ଭିତରେ, ଜିରା ଗୁଣ୍ଡ, ମିଟ୍ ମସଲା, କିଛି କାଶ୍ମୀର ଚିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ପ୍ଲିଜ୍। ଧନିଆ ପାଉଡ଼ର ବି ଦେଲି। ତାପରେ ସବୁ ଧନିଆ ପାଉଡ଼ର, ଚିଲି ପାଉଡ଼ରକୁ ମିକ୍ସ କରିବା। ତାପରେ କିଛି ସମୟ ଛାଡ଼ି ଦେଇକି ଭଲସେ ମିକ୍ସ ହେଲା ପରେ ତାପରେ ଆମେ କ'ଣ କରିବା, ମସଲା ହେଇଗଲା ପରେ, ମସଲା ତେଲ ଛାଡ଼ିଗଲା ପରେ ଆମେ କିଛି ସମୟ ପାଇଁ ଆକୁ ମିକ୍ସ କରିବା ଲୋ ଫ୍ଲେମ୍ ଗ୍ୟାସ୍ରେ। ତାପରେ ଆମେ ପାଣି ଦେବା। ଦେଖନ୍ତୁ ମସଲା ପୁରା ମିକ୍ସ ହେଇଗଲା, ତେଲ ବି ଛାଡ଼ିଦେଲା। ତା ପୂର୍ବରୁ ମୁଁ ଚିକେନ୍ ମସଲା ଦେବାକୁ ଭୁଲି ଯାଇଥିଲି। ଚିକେନ୍ ମସଲା ଦେଇକି କିଛି ସମୟ ଫ୍ରାଏ କରିବା। ତାପରେ ମସଲାରେ ଆମେ ଯେତିକି ଅଂଶ ଆମେ ତରକାରୀ ଚାହୁଁଛନ୍ତି ପାଣି ଦେବା, ସେତିକି ଅଂଶ ପାଣି ଦେବା। ଦେଖନ୍ତୁ ମସଲା କେତେ ସୁନ୍ଦର ପୁରା ଫ୍ଲେଭର ବି ଆସିଗଲା। ଖାଲି ମସଲା ବି ଖାଇଦେବାକୁ ମନ ହେଉଛି। ତା ସହିତ ଆଳୁ କିଛି ମିକ୍ସ କରିବା। ମୁଁ ଆଳୁ ଭାଜି ନଥିଲି, କଞ୍ଚା ଆଳୁ କିଛି ସମୟ ଫ୍ରାଏ କଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତାପରେ କିଛି ସମୟ କଞ୍ଚା ଆଳୁକୁ ଫ୍ରାଏ କରିସାରିଲା ପରେ ଆମେ କିଛି ପାଣି ଦେବା।
ये कंचा आलूटा सिझाइबा टाइम लगे किसी अल्प पानी देवे बेसी पानी देवे जस्ट माछ आमर फ्राए हम माछटा फ्राए हे झोल हेनी पखाड़ भात भात माछटा फ्राए हम देखो के सुंदर मसलार क्वालिटी देखो बहुत कम मसला बहुत कम तेल आप किस समय आम को गोटे घोड़े रखा आलूटा सिझापी मझे मझे का देखा माछ मसला आमर झोल हो गला माछ पीस पकेबा 2 ରୁ 3 मिनट माछ पीस रखा बेसी समय रखिले माछ पूरा सीझीज तो माछर क्वालिटी रही झोल टिके बलिया हो गले पखाड़ सहित खाइबा गरम भात सहित नुह से झोलर बहुत कम अच्छी देखो सुंदर आलू भी सीझी जाइए माछर झोलर क्वालिटी भी चेंज हो जाइए गोटे अलग थाली बाढ़ा देखो कही ना ओनली पखाड़ भात सहित गरम भात सहित एमतीका झोल सहित पखाड़ भात ताकू शाग भजा पियाज कंचा लंका घरे आ पखाड़ रही थोड़ा कर ट्राए करूँ जब वीडियो भल लगे लाइक करेंगे सब्सक्राइब करेंगे भूलें थैंक यू।